ପୁନରୁତ୍ଥାନ ଦିନର ପୂର୍ବ ଶୁକ୍ରବାରକୁ କାହିଁକି ଉତ୍ତମ ଶୁକ୍ରବାର ବୋଲି କୁହାଯାଇଥାଏ ଏବଂ କାହିଁକି ଏହାକୁ ପ୍ରତିବର୍ଷ ପାଳନ କରାଯାଇଥାଏ? ଦୁଃଖ ଭୋଗର ସପ୍ତାହ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଦୁଃଖ, କଷ୍ଟ ଓ ଯନ୍ତ୍ରଣାର ସମୟ ଥିଲା, କିନ୍ତୁ କାହିଁକି ଏହାକୁ ଉତ୍ତମ ଶୁକ୍ରବାର ବୋଲି କୁହାଯାଇଥାଏ? ଆସନ୍ତୁ ଆମେ କେତୋଟି ଅଂଶ ଜାଣିବା। ପ୍ରଥମ ବିଷୟଟି ହେଲା, କାରଣ ଏହା ଈଶ୍ୱରଙ୍କର ପ୍ରେମ ମନୁଷ୍ୟମାନଙ୍କ ନିମନ୍ତେ ପ୍ରକାଶିତ ହୋଇଥିଲା। ଗୋଟିଏ ଅଂଶ ଆମେ ପାଠ କରିବା, ରୋମିଓ ତାର 5 ପର୍ବର 8 ପଦ। ସେଠାରେ ଏପରି ଲେଖା ଅଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରିଅଛନ୍ତି। ଯୀଶୁଙ୍କର କ୍ରୁଶରେ ହତ ହେବା ଦ୍ୱାରା ଈଶ୍ୱରଙ୍କର ପ୍ରେମ ମନୁଷ୍ୟମାନଙ୍କ ନିମନ୍ତେ ସପ୍ରମାଣିତ ହୋଇଥିଲା। ଈଶ୍ୱର ଯେଉଁ ପ୍ରେମ କରିଥିଲେ, ସେ ପ୍ରେମକୁ ସେ ଏହି ଆଉ ଘଟଣା ଦ୍ୱାରା ସେ ପ୍ରମାଣିତ କରିଥିଲେ। ଦ୍ୱିତୀୟ ବିଷୟଟି ହେଲା, ଈଶ୍ୱର ଯେଉଁ ପ୍ରେମ କଲେ ଏବଂ ତାଙ୍କରି ପୁତ୍ରଙ୍କୁ ସେ ଜଗତକୁ ପ୍ରେରଣ କଲେ ଏବଂ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପାପ ନିମନ୍ତେ କ୍ରୁଶରେ ହତ ହେଲେ। ଆସନ୍ତୁ ଆମେ ଆଉ ଗୋଟିଏ ଅଂଶ ପାଠ କରିବା, ପ୍ରଥମ ପିତର ତାର 2 ପର୍ବର 24 ପଦ। ସେଠାରେ ଏପରି ଲେଖା ଅଛି, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ଏଇଠାରେ ମଧ୍ୟ ମାନେ ସ୍ପଷ୍ଟ ଭାବରେ ଦେଖିବାକୁ ପାରିଲୁ, ସେ ଆପେ କ୍ରୁଶରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ଆମ୍ଭମାନଙ୍କର ପାପର ଦଣ୍ଡ ସେ ନିଜ ଶରୀର ଉପରେ ବହନ କରି ଆମ୍ଭମାନଙ୍କୁ ଧାର୍ମିକତାରେ ଜୀବନଯାପନ କରିବା ପାଇଁ ଏକ ପଥ ଦେଖାଇଥିଲେ। ଆମେ ଦ୍ୱିତୀୟ ବିଷୟ ଦେଖିବାକୁ ପାରିଲୁ, ସେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପାପ ନିମନ୍ତେ ସେ କ୍ରୁଶରେ ହତ ହେଲେ। ଏବଂ ତୃତୀୟ ବିଷୟଟି ଆମେ ଦେଖିବା, ଯେହେତୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ଶାସ୍ତ୍ର ଅନୁସାରେ ଘଟିଥିଲା। ଗୋଟିଏ ଅଂଶ ଆମେ ପାଠ କରିବା, ପ୍ରଥମ କରିନ୍ଥୀୟ ତାର 15 ପର୍ବର 3 ପଦ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରୁଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଆମମାନେ ଦେଖୁଛୁ ତାଙ୍କରି ମୃତ୍ୟୁ ଶାସ୍ତ୍ର ଅନୁସାରେ ଘଟିଥିଲା। ସେ ଶାସ୍ତ୍ର ଅନୁସାରେ ମୃତ୍ୟୁଭୋଗ କଲେ, ଶାସ୍ତ୍ର ଅନୁସାରେ ସମାଧି ପ୍ରାପ୍ତ ମଧ୍ୟ ହେଲେ। ଏବଂ ଏହି ବିଷୟ ଆମ୍ଭେମାନେ 2000 ବର୍ଷ ପୂର୍ବେ ଏବଂ ଯୀଶୁଙ୍କର ଜନ୍ମ ବା ଜଗତକୁ ଆସିବାର ହଜାର ହଜାର ବର୍ଷ ପୂର୍ବେ ମଧ୍ୟ ଆଉ ପୁରାତନ ନିୟମରେ ଏହା ଉଲ୍ଲେଖ ହୋଇଥିଲା। ଗୋଟିଏ ଅଂଶ ଆମେ ପାଠ କରିବା, ଯିଶାଇୟ ତାର 53 ପର୍ବର 5 ପଦ। ସେଠାରେ ଏପରି ଲେଖା ଅଛି, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ପଡ଼ିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଏହା ଯୀଶୁଙ୍କର ଜନ୍ମର ହଜାର ହଜାର ବର୍ଷ ପୂର୍ବେ ପୁରାତନ ନିୟମରେ ଲିଖିତ ହୋଇଥିଲା। ଯୀଶୁଙ୍କର କ୍ରୁଶରେ ହତ ହେବା ଶାସ୍ତ୍ର ଅନୁସାରେ ଘଟିଥିଲା, ସମାଧି ମଧ୍ୟ ଶାସ୍ତ୍ର ଅନୁସାରେ ଘଟିଥିଲା। ସେଥିପାଇଁ ଆମ୍ଭେମାନେ ପୁନରୁତ୍ଥାନ ଦିନର ପୂର୍ବ ଶୁକ୍ରବାରକୁ ଉତ୍ତମ ଶୁକ୍ରବାର।